ଓଡ଼ିଶା ବଜେଟ୍ 2026 ବଜେଟରେ 16ଟି ନୂଆ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ ଏତିକି। ଓଡ଼ିଶା ସରକାର ଆଜି 3,10,000 କୋଟି ଟଙ୍କାର ଐତିହାସିକ ବଜେଟ୍ ଆଗତ କରିଛନ୍ତି। ଚଳିତ ବର୍ଷର ବଜେଟରେ ଓଡ଼ିଶାର ବିଭିନ୍ନ କ୍ଷେତ୍ର ପାଇଁ ସରକାର ହାତ ଖୋଲି ଦେଇଛନ୍ତି। ମୋଟ 16ଟି ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ ବଜେଟରେ ପୁରୀ ବିଭିନ୍ନ ଐତିହ୍ୟ ସ୍ଥାନର ପୁନରୁଦ୍ଧାର ହେବାର ଯୋଜନା ରହିଛି, ଯେଉଁଠି ପୁରୀରେ ଥିବା ବିଭିନ୍ନ ଛୋଟ ବଡ଼ ପୁରାତନ ଐତିହ୍ୟ ସମ୍ପନ୍ନ କୀର୍ତ୍ତିରାଜିଗୁଡ଼ିକ ପୁନରୁଦ୍ଧାର କରାଯିବ। ଏହାଛଡ଼ା ଶ୍ରୀମନ୍ଦିରକୁ ଦାନ ଦେବାକୁ ସମର୍ପଣ ଆପ୍ରେ ଆରମ୍ଭ କରାଯିବ, ଯାହାଦ୍ୱାରା ଜଗନ୍ନାଥ ମନ୍ଦିରକୁ ଅନଲାଇନ୍ ଯୋଗେ ଭକ୍ତମାନେ ଦାନ କରିପାରିବେ। ପୁରୀ ବିଶ୍ୱ ପର୍ଯ୍ୟଟକ କେନ୍ଦ୍ର ହେବା ସହ ପୁରୀରେ ଜଗନ୍ନାଥ ବ୍ୟାଖ୍ୟାନ କେନ୍ଦ୍ର ସ୍ଥାପନ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଛଡ଼ା ପ୍ରତି ଗ୍ରାମାଞ୍ଚଳରେ ଥିବା ଅଙ୍ଗନବାଡ଼ି ପାଇଁ ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ଶୁଭାରମ୍ଭ କରାଯାଇଛି, ଯେଉଁଥିପାଇଁ ମୋଟ 635 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହାଛଡ଼ା କୃଷକମାନଙ୍କ ସହାୟକ ପାଇଁ 100 ଗୋଟି ଆଦର୍ଶ ମଣ୍ଡି ଗଠନ କରାଯିବ, ଯେଉଁଥିପାଇଁ ମୋଟ 100 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ଦୈନିକ ରୋଜଗାର ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ପକ୍ଷରୁ ଭିବିଜିରାମଜି ଯୋଜନା ପାଇଁ ମୁଖ୍ୟମନ୍ତ୍ରୀ ମୋଟ 5,575 କୋଟିର ବ୍ୟୟ ବରାଦ କରିଛନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଲା ଯୋଜନା ପାଇଁ ମଧ୍ୟ ବ୍ୟୟ ବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ ପାଇଁ ଚଳିତ ବର୍ଷ ମୋଟ 100 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଓଡ଼ିଶାରେ ବିଭିନ୍ନ ସର୍ବବୃହତ ଯାଉଛି। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ସହ ଏଥିସହ ମୋଟ 240 କୋଟି ଟଙ୍କାର ବ୍ୟୟ ବରାଦ ରଖିଛନ୍ତି। ସେଥିପାଇଁ ବିରଳ ମୃତ୍ତିକା କରିଛନ୍ତି। କାରିଗରୀ ପାଇଁ ମଧ୍ୟ 10 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ବର୍ତ୍ତମାନ ବଢ଼ୁଥିବା ଏଆଇ ଶକ୍ତି ଦୃଷ୍ଟିରେ ରଖି ଓଡ଼ିଶା ଏହା ଉପରେ ମଧ୍ୟ କାର୍ଯ୍ୟ ଆରମ୍ଭ କରିଛି, ଯେଉଁଥିପାଇଁ ରାଜ୍ୟ ଏଆଇ ମିଶନ ନିମନ୍ତେ ମୋଟ 23 କୋଟି ବ୍ୟୟ ବରାଦ କରାଯାଇଛି। ଏହାଛଡ଼ା ପର୍ଯ୍ୟଟକ ଜମି ବ୍ୟାଙ୍କ ପାଇଁ 150 କୋଟି ଏବଂ ଡାଲଖାଇ ଯୋଜନା ପାଇଁ 220 କୋଟି ଟଙ୍କା ବରାଦ ହୋଇଛି। ରାଜ୍ୟର ଯୁବପିଢ଼ିଙ୍କ ପାଇଁ ଫିଟ୍ ଓଡ଼ିଶା ମିଶନ ପାଇଁ 10 କୋଟି ବ୍ୟୟ ବରାଦ ରହିଛି।